ये माछ भजा पूरा मोहराली माछ भाजी देछि मु आहरी माछ अच्छी पुणी एगुड़ा भाजवा आगुड़ा माछ भजा अच्छी एगुड़ा भाजवा एमती पूरा कड़ कड़ाई भाजी ने पखाड़ सागे खाइबे गरम भात सहित जहाँ सहित खाइबे बढ़िया लगे टेस्ट लगे मोहराली देखो मोहराली माछ आनी मोहराली माछ भाजी केमी देखिए देखो केते बढ़िया मोहराली माछ डैम माछ आनी यही देखो कि सुंदर हो पूरा बढ़िया मोहराली माछ ये सब को आम भाजवा तापर खाइबा माछ मु डैम रू आनी डैम रू मु धरिकी आनी देखो मोरली माछ ए सब को मु भाजीबी मसला देकी भाजवा कौन कौन सब मसला दि जाए मोरली माछ भाजापी आपन कहबी कि सुंदर देखा ओह कि बढ़िया मोरली माछ रे चलतु बर्तमान ए मोरली माछ पुंटी गुड़ा कईदे ना पिता लगे ये जो पुंटी गुड़ा ये केलईदे एमती ये जो काले काले देखा गोटा केलैकी रखीदे एमती केलैबा रखियो पानी रे देखो ना पिता लगे पानी रखिए भल भाव ये करदे सफा करदे ना पिता लगे पुंटी गुड़ा भल भाव बाहर करदे चलतु आम सफा कर सारे भाजला बेले कौन कौन दरकार मसला दरकार पड़े आपको देखी देखु बर्तमान से पुंटी गुड़ा आम ये करदे छड़े देचे सफा करदे पुंटी गुड़ा बर्तमान भल भाव धोई नवा भल भाव छुईद तापर रोषेटा टे हम स्टार्टा टे करते हम धोते आउ थे है बस बस नहीं डबल थर धोईदे भल से दियो वीडियो कर कौन कौन सब मसला माने दबा हमर रसुण लंका एवं रसुण लंका बाटा ये सोरिष सब दबा बर्तमान दौरान आमर लखा मैडम हल्दी स्वाद अनुसार हल्दी देवे हल्दी देवे मसला तक से ढाल दबा मसला तक डाल दबा मसला तापर स्वाद अनुसार लुण देदे देखो ये आम गोल दिखाँ मुझे भाजी दी कांदिनी बस की मते के नहीं कि जो कल पड़े नहीं थी मो से ने फोन करनी तबे ना कहलो हमें मिक्सिंग कर दो हमें तापर सेटा टाइट करिया आ कलर तो सेटा कोई हो बोला के है कि ए पागड़ा उठी जाना तो दिनी है कि काले सोई कि हो पठेबा कथा कहू तो अपने भाई बिगड़ सब बोलती हां जाने के काम होता हां देखि पठ बोल से मिक्सिंग कर दो तापर भाजीबा आम रोसे स्टार्ट करिया आमर लेखा निआ जोड़ी सारे
ମାଛଟା ସବୁ ଭାଜିବା ବର୍ତ୍ତମାନ କେମିତି କେମିତି ସବୁ ଭାଜିବା ଦେଖନ୍ତୁ। ପୁରା ଆମର ସବୁ ମାଟି ଚୁଲି, ସୋରିଷ ତେଲରେ ଭାଜିବେ ଆପଣମାନେ। ସୋରିଷ ତେଲରେ ଭାଜିଲେ ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ଜମା ଆଉ କିଛି ତେଲ ୟୁଜ୍ କରିବେନି। ସୋରିଷ ତେଲ ଦେଇଦେବା ପ୍ରଥମ, ତାପରେ ଟିକେ ଗରମ ହେଇଯାଉ, ତାପରେ ସୋରିଷ ତେଲ ଆମେ ପକାଇଦେବା। କିଛି ଲାଇଟ୍ ନାହିଁ, ମୁଁ ଟର୍ଚ୍ଚ ମାରିକି ମୁଁ କରୁଛି। ଦେଖନ୍ତୁ ଏ ହାତରେ ଟର୍ଚ୍ଚ ଦେଇଛି, ଲାଇଟ୍ଟା ପୁରା କ'ଣ କରିବା। ସେପଟେ ଲାଇଟ୍ ଅଛି ଯେ ଦେଖନ୍ତୁ। ଆମେ ସୋରିଷ ତେଲ ଢାଳିଦେବା। ସୋରିଷ ତେଲ ଟିକେ ଢାଳିଦେବା, ଟିକେ ବେଶିକି ଦେବେ ସୋରିଷ ତେଲ ମାଛ ଭାଜିବା ପାଇଁ, ନହେଲେ ଇଏ ହେଇଯିବ, ଲାଗିଯିବ। ଟିକେ ସୋରିଷ ତେଲଟା ଗରମ ହେଇଯାଉ। ସୋରିଷ ଦେଖନ୍ତୁ ପୁରା ଚୁଲି ଚାଲିଛି, ପୁରା ସେଇ ଗରମ ଟିକେ ହେଇଯାଉ ସୋରିଷ ତେଲଟା, ତାପରେ ଛାଡ଼ିବେ ମାଛ। ଦେଖନ୍ତୁ ଗରମ ହେଇଗଲାଣି, ଛାଡ଼ିଦେବା। ଧୀରେ ଧୀରେ ଛାଡ଼, ଗରମ ହେଇଗଲାଣି ପୁରା। ବହୁତ ଜୋର ନିଆଁ ଧରୁଛି, କାରଣ ଜାଳ କାଠ ତ, ଶୁଖିଲା କାଠ। ବେଶୀ ନିଆଁ ଦେବେ ନହେଲେ ପୋଡ଼ିଯିବ। କମ୍ କମ୍ ନିଆଁ ଦେଇକି ଭାଜିବେ ଆପଣମାନେ। ବେଶୀ ନିଆଁ ଦେବେନି ନହେଲେ ପୋଡ଼ିଯିବ ମାଛ। ମହୁରାଳି ମାଛ ଭଜା ଷ୍ଟାଇଲ୍। ବେଶୀ ନିଆଁ ଦେବେନି, ନିଆଁ ଦେଇକି ଭାଜିବେନି, କମ୍ କମ୍ ନିଆଁ ଦେବେ। ଦେଖନ୍ତୁ ଦୁଇ ମିନିଟ୍ 3 ମିନିଟ୍ ପରେ ନୋଟେଇବେ, ମାନେ ପାଲଟେଇବେ, ନହେଲେ ଇଏ ହେଇଯିବ, ମସରି ଯିବ, ଭଲ ଲାଗିବନି। ଆମର ଅଲେଖା ରୋଷେଇ କରୁଛନ୍ତି, ମୁଁ ଖାଲି କ୍ୟାମେରାମ୍ୟାନ୍ ହେଇଛି। ମୁଁ ତ ରୋଷେଇ କରିବି, ସେମାନେ ତ ରୋଷେଇ କରିବେ, ଏମିତି ଚାଲିବ ଆମର ଆଉ। ଦେଖନ୍ତୁ ମାନେ ମଝିରେ ମଝିରେ ଟିକେ ଟିକେ ମାନେ ଓଲଟେଇ ଦେବେ, ମାନେ ପାଲଟେଇ ଦେବେ, ନହେଲେ ପୁରା ପୋଡ଼ିଯିବ। ନହେଲେ ମାଛ ଟିକେ ପରେ ଟିକେ ପାଲଟେଇ ଦେବେ। ପୁରା ଅନ୍ଧାରରେ ଆମେ ରୋଷେଇ କରୁଛୁ, ପୁରା ରାତିରେ। ପରିବାର ଫେରିବା ତ ନାହିଁ, ସେପଟେ ଲାଇଟ୍ ଅଛି, ଆମର ଲାଇଟ୍ ଏପଟେ ନାହିଁ, ବାହାରେ କରୁଛୁ ତ। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଜମା ରାଗିବେନି। ଦେଖନ୍ତୁ ହେଇସାରୁ, ତାପରେ ଆମେ ପାଲଟେଇବା। ପାଲଟେଇଦେବା ଆମେ। ବେଶୀ ଯେଉଁ ନିଆଁ ଜଳିବେନି, ନହେଲେ ପୁରା ଇଏ ଯିବ। ଆମର ଲେଖା ଏହାକୁ ଓଲଟଉଛନ୍ତି, ମାନେ ନଉଟଉଛନ୍ତି। ଆମର ଏପଟେ ସବୁ ଗାଉଁଲି ଭାଷାରେ ନଉଟଉଛନ୍ତି। ମହୁରାଳି ମାଛ, ପୁରା ଡ୍ୟାମ୍ ମାଛ ପୁରା ଧରିକି ଆଣିଛି, ଦେଖନ୍ତୁ। ଦେଖନ୍ତୁ ପୁରା ଆମେ ରାତିରେ ଆମେ କରୁଛୁ ରୋଷେଇ, ମାନେ ଦିନ ବେଳେ ଆଣିଲାନି, ସନ୍ଧ୍ୟା ହେଇଗଲା, ତେଣୁ ରାତିରେ ଯାହା ଲାଇଟ୍, ମୁଁ ଟର୍ଚ୍ଚ ଲାଇଟ୍ ପକାଇକି ରୋଷେଇ କରୁଛି ଆଉ। ପୁରା ଅନ୍ଧାର, ଚାରିଆଡ଼େ ଅନ୍ଧାର ପୁରା ହେଇଯାଇଛି। ହେଇଯାଉ, ପୁଣି ଆହୁରି ମାଛ ଅଛି, ଦେଖନ୍ତୁ ଏପଟେ ଆହୁରି ମାଛ ଅଛି। ଏଇ ଦେଖନ୍ତୁ କେତେ ମାଛ, ଆହୁରି 2 ଥର କାନ୍ତର ହେବ। ଭାଜିଯିବେ, ପୁରା ଖଡ଼ଖଡ଼ିଆକି ଭାଜିଦେବେ, ବଢ଼ିଆ ଲାଗିବ। ମାନେ
ନୁତୁ ନୁତୁ କରିବେନି, ନହେଲେ ଭଲ ଲାଗିବନି। ଏମିତି ଟାଣ ହେଇଯିବ, ଭାଜିଦେବେ। ଟିକେ ତେଲ ବେଶୀ ଦେବେ, ମାଛ ଭଜାରେ ଟିକେ ତେଲ ଅଧିକା ଟିକେ ଦେଇକି ଭାଜିବେ, ସୋରିଷ ତେଲ। ଲେଖା ଭାଜୁଛନ୍ତି, ଭାଇ ସାରନ୍ତୁ। ମୁଁ କ୍ୟାମେରାମ୍ୟାନ୍ ହେଇଛି, ମୁଁ ଆଉ ଲାଇଟ୍ ଧରିଛି ତ, ସେ ଜାଣିପାରିବେନି। ଗୋଟେ ହାତରେ ଲାଇଟ୍, ଗୋଟେ ହାତରେ ମୋବାଇଲ୍ ଧରିବେ, ଜାଣି ହେବନି। ତେଣୁକରି ମୁଁ ଧରିଛି ମୋବାଇଲରେ ମୁଁ ଭିଡ଼ିଓ ସୁଟିଂ କରୁଛି। ଏଇଟା କ୍ୟାମେରା ମୁଁ ଆଣିନି। ଗରମ ହେଇନି। ଭାଜିଗଲାଣି ମାଛ, ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର। ମାନେ ଟିକେ ଟାଣ ଟାଣ କରି ଭାଜି ନେବେ, ନହେଲେ ଭଲ ଲାଗିବନି। ବର୍ତ୍ତମାନ ଗୋଟେ ଜାଗାକୁ କାଢ଼ିଦେବା। ଏମିତି ପୁରା ଭଲରେ ଟାଣିକି, ମାନେ ଯେମିତି କଡ଼କଡ଼ିଆକି ଭାଜି ନେବେ, ନହେଲେ ପୁରା ନতুନ କରିବ, ଭଲ ଲାଗିବନି। ପେତ ପେତ କରିବ। ଦେଖନ୍ତୁ ବର୍ତ୍ତମାନ ଗୋଟେ ଜାଗାକୁ କାଢ଼ି ନେବା। ତାପରେ ଆପଣମାନଙ୍କୁ ଖାଇବା, ବାପା ମାଆଙ୍କୁ ଦେବା, ସମସ୍ତେ ଖାଇବେ। ଛୁଆମାନେ, ଆମର ଭଣଜା ଭାଣିଜୀ ଛୁଆମାନେ ଖାଇବେ। ହଉ ଚାଲନ୍ତୁ, ଏତିକରେ ଭିଡ଼ିଓ ରେଡ଼ି ହେଇଛି। ମାଛ ଭଜା ପୁରା ମହୁରାଳି ମାଛ ଭାଜି ଦେଇଛି ମୁଁ। କେମିତି ମୁଁ ଆଉ ଆମର ଅଲେଖା ଭାଜିଛୁ, 2 ଜଣ ମିଶିକିରି। ଆହୁରି ମାଛ ଅଛି, ପୁଣି ଏଇଗୁଡ଼ାକ ଭାଜିବା। ଆହୁରି ଏଇଗୁଡ଼ାକ ମାଛ ଭଜା ଅଛି, ଏଇଗୁଡ଼ାକ ଭାଜିବା। ଏମିତି ପୁରା କଡ଼କଡ଼ିଆକି ଭାଜି ନେବେ। ପଖାଳ ସାଙ୍ଗରେ ଖାଇବେ, ଗରମ ଭାତ ସହିତ ଯାହା ସହିତ ଖାଇବେ, ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ମହୁରାଳି ମାଛ ଭଜା, ଡେମ୍ ମାଛ ଭଜା। ଏଗୁଡ଼ା ଦେଖନ୍ତୁ କି ସୁନ୍ଦର ମାଛ। ଓହ।